ଏଇଥରକ ଆସ, 2024 କି ଆସ, ଏଥର ତମକୁ ଆମେ ଦେଖେଇଦବୁ ଏ ହାଡ଼ିର କରବତୀ କ'ଣ, ଆମେ ତମକୁ ଦେଖେଇଦବୁ। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଝାଡ଼ୁ ଛାଡ଼ିଛନ୍ତି, ରାଜଧାନୀର ରାଜରାସ୍ତାରେ ବସିଛନ୍ତି, ନିଜ ହକ୍ ପାଇଁ ଦାବି ଉପସ୍ଥାପନ କରୁଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। କିନ୍ତୁ ଏହାରି ଭିତରେ ଅନେକ କର୍ମଚାରୀ ଏବେ ତାଙ୍କର ଜୀବିକା ହରାଇବାକୁ ବସିଛନ୍ତି, କାରଣ ଯେଉଁମାନେ ବି ଆଜି ଧାରଣାସ୍ଥଳରେ ବସିଛନ୍ତି ସେମାନଙ୍କୁ ଡରାଧମକା ଯାଉଛି, ସେମାନଙ୍କୁ ଚେତାବନୀ ଦିଆଯାଉଛି କି କାମରେ ନିଯୁକ୍ତି ହୁଅନ୍ତୁ ନହେଲେ ଚାକିରି ଯିବ। ଏହା ଭିତରେ ଅନେକ ମଧ୍ୟ ଚାକିରି ହରାଇ ସାରିଛନ୍ତି। ଆମେ ଆପଣଙ୍କୁ କିଛି ମହିଳା ମଧ୍ୟ ରହିଛନ୍ତି, କିଛି ପୁରୁଷ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏହି ସଫେଇ କାମରେ ନିୟୋଜିତ ରହୁଛନ୍ତି। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଯଦି କହିବା, ଏହିମାନେ ହିଁ ଝାଡ଼ୁ ମାରୁଛନ୍ତି ଆଉ ଏହାପରେ ସହର ସୁନ୍ଦର ହେଉଛି। ମାଆକୁ ସମ୍ମାନ କଥା ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି। ଆଜି ଆପଣ ରାଜରାସ୍ତାରେ ସଫେଇ କରୁଛନ୍ତି, ରାସ୍ତାଘାଟ ସଫା କରୁଛନ୍ତି, ଆପଣଙ୍କ ସମ୍ମାନ ପୁଣି ସରକାର ଦେଉଛନ୍ତି ଆପଣଙ୍କୁ? ନାଇଁ ଆଜ୍ଞା, ଆମକୁ ସେମିତି ସମ୍ମାନ କିଛି ଦେଉନାହାନ୍ତି ଆଜ୍ଞା। ଆଉ ଆମେ ମାନେ ଏଇ ସଫେଇ କର୍ମଚାରୀ ବୋଲି ଆମକୁ ସମ୍ମାନ ଦେଉନାହାନ୍ତି, ଆମକୁ ଛୋଟ ଦେଖୁଛନ୍ତି କି ଯେହେତୁ ଆମେ ଛୋଟ କର୍ମଚାରୀ ସେଥିପାଇଁ ତାଙ୍କ ଆଖିକି ଦେଖାଯାଉନି, ତାଙ୍କ ଆଖିରେ ପୁରା ମାନେ କଳା ପଟି ବାନ୍ଧିକି ବସିଛନ୍ତି। ସେ କ'ଣ ଭାବୁଛନ୍ତି କେଜାଣି ଆମେ ଜାଣିପାରୁନୁ। ଏତେ କମ୍ ଦରମାରେ ଆମକୁ ଦୁଇ ଓଳି ଖଟେଇ ପୁଣି ତିନି ଓଳିର କାମ କରାଉଛନ୍ତି, ସେ ତାଙ୍କୁ କ'ଣ ଏଇଟା କ'ଣ ନ୍ୟାୟ? ଆମେ ଗୋଟେ ଦରମାରେ ସେଇ 7,500-8,000 ଭିତରେ ଆମେ ଦୁଇ ଓଳି ତିନି ଓଳି ଖଟିବୁ, ଏଇଟା କ'ଣ ନ୍ୟାୟ ତାଙ୍କୁ? ଛୁଟି ଫୁଟି ଦେଉଛନ୍ତି କି ନାହିଁ? ଛୁଟି କିନ୍ତୁ ଆମର ନାହିଁ, ଦେଉନାହାନ୍ତି, କିନ୍ତୁ ଛୁଟି 4 ଛୁଟି ଅଛି, 26 ଡ୍ୟୁଟି କଲେ ଫୁଲ୍ ଦରମା ଦେବା କଥା, କିନ୍ତୁ ସେମାନେ ଦେଉନାହାନ୍ତି, ସେ ଛୁଟି ପଇସା ବି ଖାଉଛନ୍ତି ସେମାନେ। ମାଆକୁ ସମ୍ମାନ, ଗାଁକୁ କାମ, କେତେ କଥା କହୁଛନ୍ତି, ହାତକୁ କାମ ଦେଲେ କିନ୍ତୁ ସମ୍ମାନ କାହିଁ? ମାଆ ଏଇଟା କଥାରେ ଶୁଣୁଛୁ, କାମରେ କି କରିକି ଦେଖାଉନାହାନ୍ତି। ମାଆକୁ ଗାଁକୁ କାମ, ମାଆକୁ ସମ୍ମାନ, ଆଜିକାଲି ମାଆକୁ କିଏ ସମ୍ମାନ ଦେଉଛି? ଆମେ ତ ମାଆ ମାନେ ରାଜରାସ୍ତାରେ ପଡ଼ିଛୁ, ଆସିକି କଟକରେ ପଡ଼ିଲୁଣୁ 2 ମାସ ହେଲା, 2 ମାସ ହେଲା ଆମକୁ କିଏ ଦେଖୁଛି, ଆମ କଥା କିଏ ବୁଝୁଛି? ଆମେ କାମରୁ ଛଟେଇକି 40 କି 40 ପିଲା ପଡ଼ିଛୁ, ଆମକୁ ଅନଦେଖା କରିକି ଯାଉଛନ୍ତି। ଛଟେଇ କାହିଁ କରିଦେଲେ? ଏଇକି ସ୍ୱର ଉଠେଇଲୁ ବୋଲି ଗୋଟେ ଓଳି କାମ କରିବା ପାଇଁକା। ମେୟର ହେଉଛନ୍ତି ବସ୍ତି ନେତା, ସିଏ କ'ଣ ତମ ଦୁଃଖ ଦର୍ଦ ବୁଝୁନାହାନ୍ତି? ତମରି ଗଣରେ ବୁଝୁନାହାନ୍ତି? ପୁରା 15-20 ଥର ଆମେ ତାଙ୍କ ପାଖକୁ ଗଲୁ, ଆମ ଗୁହାରି କଲୁ, ଆମର 6-7 ପିଲା ବସିଛନ୍ତି ସାର୍, ଆମକୁ କାମରେ ନିଆଯାଉ, ଆମ କାମ ଦିଆଯାଉ, ଆମର ଗୋଟେ ଆମର ଦରମା ରଖା ହେଇଛି, ଆମ ଦରମା ଆମକୁ ଛଡ଼ାଯାଉ, ସାର୍ କିଛି ବୁଝିଲେନି। ମେୟର ଆଜ୍ଞା ବଢ଼ିଆ ଶୁଣୁଛନ୍ତି, ଗାଁ ଯାଇକି ଖାଇଲେଣି ଯେ ଆମେ ଜଣେ ରାସ୍ତାରେ ପଡ଼ିଛୁ, ଯାଇକି ବୁଲି ବୁଲିକି ଭାଷଣ ଦେଉଛି କ'ଣ ନା, ତମ ସେବା କରିବୁ, ସେବା ସେବା ଆଜ୍ଞା ଦେଖିଲା ସେ ଆମେ ମ୍ୟୁନିସିପାଲିଟି ଧାରଣାରେ ଧାରଣା ବହିଛ, ଆସ ଆମକୁ କାମ ଦିଅ, ଆମ ପେଟକୁ ପେଟକୁ ଆଜ୍ଞା ପେଟ ପେଟ ପୋଡ଼ିଗଲା ସ୍ୱର ଉଠାଇବୁନୁ। ନାଇଁ ଏଇ ନବୀନ ସରକାର କହିଛି ପେଟ ଉଠେଇଲେ ସ୍ୱର ଉଠାଇବୁନି, ବିଲୁକୁଲୁ ଭିକ୍ଷା ମାଗିବ, ଗାଁ ଗାଁ ଯାଇକି ଆମେ ଭିକ୍ଷା ମାଗିବୁ, ଆଜ୍ଞା ଦିଅ ପେଟ ପୋଡ଼ି ଯାଉଛି ଆମକୁ ଖାଇବାକୁ ଦିଅ। ସେଇ ସ୍ୱର ଉଠାଇଲୁ ବୋଲି ଆଜି ଆଜ୍ଞା 2 ମାସ ହେଲାଣି ଆମେ ଧାରଣାରେ ସେଠି ବହିଛୁ, ଫେରି କହୁଛନ୍ତି କ'ଣ ନା ମୋହନ ହାଡ଼ିକି ଧରିକି ଆସିଛି, କୋଉଠୁ କୋଉଠୁ ଧରିକି ଆସିଛି? ଆପଣ ମେୟର ପା ବସ୍ତି ନେତା, ବସ୍ତି ବାସିନ୍ଦା ଆପଣ ମାନେ କହୁଛି ଆଜ୍ଞା, ଆମେ ବସ୍ତି ତ ଆମେ କାମ କରୁନୁ, ଆମେ କିଛି ଆଜ୍ଞା କାମ ଚାକିରି କରୁନୁ, କିଛି ନାହିଁ, ସେଇଥିପାଇଁ ଗାଁ ଗାଁ ସେ ବୁଲିକି ଯାଇକି କ'ଣ ଭିକ୍ଷା ମାଗୁଛି, କ'ଣ ଖାଉଛନ୍ତି, ସେ ଘରେ ଘରେ ଖାଉଛନ୍ତି, ଘରେ ଘରେ ବୁଲିକି ଇଏ କରୁଛନ୍ତି, ସେ ଆପଣ ଦେଖୁଥିବେ ଟିଭି ନ୍ୟୁଜ୍ରେ ଦେଉଛି, ପେପର୍ ବି ବାହାରିଥିଲା ଆଜ୍ଞା, ଆମେ ତ କିଛି କରୁନୁ ତାର, ଆମେ ଆଉ ସୁଇପର ନୁହଁ, ଅଛନ୍ତି ସେଙ୍କର ସୁଇପର କିଏ ସବୁ ଅଛନ୍ତି, ଆମେ କୋଭିଡ଼ ସମୟରେ ବିଲକୁଲ କାମ କରିନୁ, କୋଭିଡ଼ ସମୟରେ ହେ ଯୋଦ୍ଧା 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 କହିକି ପୁରା ଆମକୁ ଟେକିଦେଲେ, ଲାଷ୍ଟକୁ ଆମକୁ ଦେଲେ କାଟି, ପୁରା ମୂଳରୁ ପୋଛିଦେଲେ। ଏଇଥରକ ଆସ, 2024 କି ଆସ, ଏଥର ତମକୁ ଆମେ ଦେଖେଇଦବୁ ଏ ହାଡ଼ିର କରବତୀ କ'ଣ, ଆମେ ତମକୁ ଦେଖେଇଦବୁ। ମା ଯଦି ଦେଖିବା କୋଭିଡ ସମୟରେ ଆପଣମାନଙ୍କୁ କୋଭିଡ଼ ଯଥା ବନେଇ ଦେଲେ ବୋଧେ, କିନ୍ତୁ ଦରମା ଦେଲା ବେଳକୁ ସରକାର ଆଉ ଶୁଣି? ନାଇଁ ନାଇଁ, ମୋର ହେଉଛି ବାଲୁଗାଁ 5 ନମ୍ବର ୱାର୍ଡ଼, ମୋ ନାଁ ସାବିତ୍ରୀ, ମୁଁ ବାଲୁଗାଁ NEC ରେ କାମ କରୁଛି, 17-18 ବର୍ଷ ହେଇଗଲା କାମ କରିବାର, କିନ୍ତୁ ବହୁତ ତକଲିଫରେ ଆମେ ଚଳୁଛୁ। କରୋନା ଟାଇମ୍ରେ ଲୋକ କବାଟ ତାଟି ବନ୍ଦ କରିକି ରହିଲେ, କିନ୍ତୁ ଆମେ ଖଟିଛୁ, ଆମକୁ କିଛି ଦେଲେ ନାହିଁ, ଏପର୍ଯ୍ୟନ୍ତ ବି ମାସ ଗ୍ଲୋଭ୍ସ ଝାଡ଼ୁ ସାବୁନ ତା ବି ନାହିଁ ଆମ ହାତରୁ, ଆମେ କିଣିକିରି ଏସବୁ ଯୋଦ୍ଧା ହେଇଥିଲ ଆଜ୍ଞା। ଓ କରୋନା ଟାଇମ୍ରେ ଆମ ମୁଣ୍ଡରେ ଚନ୍ଦନ ଫୁଲ ଲଗେଇଦେଲେ ଆଉ ଆମକୁ ବହୁତ ସମ୍ମାନ ଦେଇକି ଆମକୁ ଖଟେଇଛନ୍ତି ଯେ ତୁମେ ହେଉଛ କରୋନା ଯୋଦ୍ଧା,
ଇଲେକ୍ସନ ଦେଲେ ଖଟେଇଲେ ଆଜ୍ଞା ସମ୍ମାନ ଦେଇକି ଖଟେଇଛନ୍ତି ଫୁଲ ଚନ୍ଦନ ମୁଣ୍ଡରେ ଲଗେଇଦେଲେ ତମେ ହଉଛ ଯୋଦ୍ଧା ଇଏ ଆପଣ ବର୍ଷ ସାରା ଝାଡୁ ମାରିଲେ ସହର ସଫା କଲେ ଆପଣଙ୍କର ଦୁଃଖ କଷ୍ଟ କିଏ ଟିକେ ବୁଝିଲା ସରକାର କଥା ଶୁଣିଲେ ଆମେ ରାମିକିରେ କାମ କରୁଥିଲୁ ଆମେ ଭଲ ପଇସା ପାଉଥିଲୁ ଏବେ ସେ ରାମିକି ଯିବାରେ ଆମେ ଜାଗୃତରେ କାମ କରୁଛୁ ଜାଗୃତରେ ଆମେ ବହୁତ କଷ୍ଟ ଦେଉଛନ୍ତି ଆମକୁ ଦରମା ଆମର ଅଧିକା ଦରକାର ଆମେ ନୁନ୍ ଫୁନ୍ କଲୁ କି ଆମର ଭଲମନ୍ଦ କଲୁ ଆମେ ଘର ଭଡ଼ା ଦେବୁ କେମିତି ଆଉ ଯେଉଁ କରୋନା ଯେଉଁ ହେଲା କରୋନା ହେଲା ଯେ ଜିଜୁଆଡ଼ ସବୁ ତାଲା ପକାଇକି ସବୁ ରହିଲେ ଆମ ଆମ କଥାରେ କିଏ ବୁଝିଲା ଆମକୁ କିଏ ବୁଝିଲା ଆମ କଥା ସରକାର ବା କହିଲେ ରହିଲେ କାହିଁ କେଉଁଠି ବୁଝୁଛନ୍ତି କାହିଁକି ଆମ କଥା କିଏ ବୁଝୁଛନ୍ତି ଆମେ ତ କରୋନାରେ ଆସିକି ଆମେ ଖଟିଲୁ କେହି ଘରୁ ବାହାରିଲେନି କେହି ଘରୁ ବାହାରିଲେନି ପିଲା ପିଲା ଟିକେ ଆମକୁ କିଏ ମାରିଦେବ କିଏ ହାଣିଦେବ ଆମେ ବାହାରିକି ଅପେରାତ୍ର ଆସିକି କାମ କରୁଛୁ କେହି ବାହାରିଲେନି ଟୋଟାଲ ଏଇମାନେ ହିଁ ଝାଡ଼ୁ ଦେଉଛନ୍ତି ସହର ସଫା କରୁଛନ୍ତି ଅଳିଆ ଆବର୍ଜନାକୁ ଦୂରୀଭୂତ କରୁଛନ୍ତି କିନ୍ତୁ ଆଜି ସେମାନଙ୍କ ଜୀବନରେ ଯେଉଁ ଝଡ଼ ସୃଷ୍ଟି ହୋଇଛି ସେ ଝଡ଼ କେମିତି ଭାବରେ ପ୍ରଶମିତ ହେବ ଏବଂ ତାଙ୍କ ଦାବି କେମିତି ସରକାର ପୂରଣ କରିବେ ତାକୁ ନେଇକି ଏମାନେ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି ଭୁବନେଶ୍ୱର କ୍ୟାମେରା ପର୍ସନ୍ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା ଓଡ଼ିଶା ରିପୋର୍ଟର।